Hello friends, once again welcome back to my channel. ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ରେସିପି ସେୟାର କରିବି। ରେସିପିଟା ହେଉଛି ଧିଙ୍ଗିରି ଛତୁ ମସଲା। ତ ଏଠି ଆପଣମାନେ ଏଇ ଛତୁଟାକୁ ଦେଖିପାରୁଥିବେ, ଏଇଟା ଦେଖିବା ପାଇଁ କେମିତି ଦେଖାଯାଉଛି। ଆପଣମାନେ ଏଇଟାକୁ କେମିତି କ'ଣ ୟୁଜ୍ କରନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତାହେଲେ ମୁଁ ପ୍ରଥମେ ଏଇ ଯେଉଁ ଛତୁଟାକୁ କ'ଣ କରିବି, 2ରୁ 3 ଥର ଭଲ ଭାବରେ ଧୋଇ ଦେଇକି ତାପରେ ତାକୁ ଛୋଟ ଛୋଟ କରିକି କାଟି ନେବି। ଚାଲନ୍ତୁ ପୁରା ରେସିପିଟାକୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ କ'ଣ କ'ଣ ଏଥିରେ ଇନଗ୍ରେଡ଼ିଏଣ୍ଟ ୟୁଜ୍ କରିଛି ପ୍ରଥମେ କହି ନେଉଛି। ଏଇଠି ଯେଉଁ ଛତୁଟା ମୁଁ ଆପଣମାନଙ୍କୁ କହିଲି ଯେମିତି ଧୋଇକି ଏଇଠି କାଟି ନେଇଛି। ଛତୁରେ ତ ଅନ୍ୟ ଆଇଟମ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ସେଇ ଭିଡ଼ିଓ ଗୁଡ଼ାକ ବି ମୋ ଚ୍ୟାନେଲରୁ ପାଇପାରିବେ। ସେଇ ଭିଡ଼ିଓ ଗୁଡ଼ାକ ବି ମୁଁ ଲିଙ୍କ୍ ଦେଇଦେବି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ, ଆପଣ ଚେକ୍ କରିପାରିବେ। ଏଥିରେ ଅନ୍ୟ ଇନଗ୍ରେଡ଼ିଏଣ୍ଟ ଯେଉଁ ମୁଁ ୟୁଜ୍ କରିଛି ଆପଣମାନଙ୍କୁ କହି ନେଉଛି। ଏଠି ଦେଖିପାରୁଥିବେ, ମୁଁ ଏଠି ଅଦା ହାଫ୍ ପିସ୍ ଆଉ ଗୋଟେ ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ଏଠି ଛେଚି ନେଇଛି। ତାପରେ ଏଠି ଦେଖିପାରୁଥିବେ, ଆଳୁକୁ ଏମିତି ଛୋଟ ଛୋଟ ସ୍କୋୟାର ସାଇଜ୍ରେ ପିସ୍ରେ କାଟି ନେଇଛି। ଏଥିରେ ମୁଁ 2ଟା ଆଳୁ ୟୁଜ୍ କରିଛି ବଡ଼ ବଡ଼, ଆଉ ଗୋଟେ ପିଆଜ ଆଉ ଗୋଟେ ଟମାଟୋ। ତ ଏତିକି ହେଉଛି ଟୋଟାଲ୍ ଆ ପାଇଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ନେଇଛି କାଟିକି ସେଇଟା, ଆଉ ବାକି ମୁଁ ଏଥିରେ ଅନ୍ୟ ମସଲା ଗୁଡ଼ାକ ୟୁଜ୍ କରିବି। ସେଇଥିପାଇଁ ମୁଁ ଏବେ କ'ଣ କରିବି ନା, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ସେଥିରେ ଗୋଟେ କଡ଼େଇ ବସେଇ ନେବି। କଡ଼େଇଟା ହିଟ୍ ହେଇଗଲା। ତାପରେ ମୁଁ ଏଇଠି 3ରୁ 4 ସ୍ପୁନ୍ ଏଥିରେ ମୁଁ ତେଲ ୟୁଜ୍ କରିଛି। ତାପରେ ପ୍ରଥମେ ଏଠି ମୁଁ ଗୋଟେ ସ୍ପୁନ୍ ଜିରା, ଦେଖିପାରୁଥିବେ ଛୋଟ ଟି ସ୍ପୁନ୍ ଜିରା ଏଥିରେ ପକାଇଲି। ଏଇଟା ମଧ୍ୟ ଏବେ ଫୁଟିଗଲା। ଏଇଟା ଫୁଟିଗଲା ପରେ ମୁଁ ଯେଉଁ ଅଦା, କଞ୍ଚା ଲଙ୍କା ଆଉ ରସୁଣର ଛେଚା ରଖିଥିଲି, ସେଇଟାକୁ ଏବେ ଏଥିରେ ଗୋଟେ ଟି ସ୍ପୁନ୍ ପକାଇ ଦେଉଛି। ଦେଖିପାରୁଥିବେ, ଏଇଟା ମଧ୍ୟ ଏବେ ଭାଜି ହେଇଗଲାଣି। ତ ମୁଁ ଏଥିରେ ଏଇ ସେମ୍ ଟାଇମ୍ରେ ହିଁ ପିଆଜ ଗୁଡ଼ାକ ପକାଇକି ଭାଜି ନେବି। ଆଉ ରେସିପିଟା ବି ବହୁତ ଜଲ୍ଦି ପ୍ରିପେୟାର ହେଇଯାଏ। ଅନ୍ୟ ରେସିପି ଗୁଡ଼ାକରେ ଟିକେ ଟାଇମ୍ ଲାଗେ, ଏଇଟା ବହୁତ ହି ଜଲ୍ଦି ହେଇଯାଏ। ତ ଏଇଟାକୁ ମୁଁ ଏବେ ଭଲ ଭାବରେ ଏଇଠି ଟିକେ ଭାଜି ନେଉଛି। ଟିକେ ପିଆଜଟା ଅଳ୍ପ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ଦେଖିପାରୁଥିବେ, ଏଇଠି ଏବେ ପିଆଜଟା ମଧ୍ୟ ହେଇଗଲା, ଭାଜି ହେଇଗଲା। ତ ମୁଁ ଯେଉଁ ଛତୁ ଗୁଡ଼ା ରଖିଥିଲି ସେଇଟା ପକାଇକି ଏବେ ଭାଜି ନେବି। ଯେହେତୁ ଛତୁ ଗୁଡ଼ାକ ପକାଇଲା ପରେ ଅଳ୍ପ ପାଣି ବାହାରେ, ତଥାପି ଆପଣମାନେ ଏଇଟାକୁ ୟୁଜ୍ କରିବା ଆଗରୁ ପୁରା ଚିପୁଡ଼ିକି ନେଇଥିବେ। ସେଇଥିପାଇଁ ମୁଁ ଆଗ ଏଇଟାକୁ ପକାଇକି ଫ୍ରାଏ କରିନେବି। ତାକୁ ଏମିତି ଭଲ ଭାବରେ ଟିକେ ଭାଜି ନିଅନ୍ତୁ। ଦେଖିପାରୁଥିବେ, ଏଇଠି ଏଟାକୁ ଏମିତି ଭାଜି ସାରିଲା ପରେ ଗୋଟେ 2 ମିନିଟ୍ ଛାଡ଼ି ଦିଅନ୍ତୁ ଏମିତି ହିଁ। ଦେଖିପାରୁଥିବେ, ସେଥିରେ ଏବେ ଅଳ୍ପ ଅଳ୍ପ ଯେଉଁ ପାଣିଟା ଟିକେ ରହିଯାଇଥିଲା ସେଇଟା ବି ବାହାରି ପଡ଼ିଲା। ତ ପାଣିଟା ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ମୁଁ ଏଟାକୁ ଏମିତି ଭାଜି ନେବି ଟିକେ। ତାପରେ ଏଠି ଦେଖିପାରୁଥିବେ, ଏବେ ସେମ୍ ଟାଇମ୍ରେ ହିଁ ଆଳୁଟା ମଧ୍ୟ ଏଥିରେ ପକାଇ ନେବି। ଆଳୁଟାକୁ ମଧ୍ୟ ଏଠି ଭାଜି ନେବି ସେମିତି ହିଁ। ତାପରେ ନେକ୍ସଟ ମୁଁ ଏଇ ଷ୍ଟେଜ୍ରେ ଏବେ ଲୁଣ ଏଥିରେ ମୁଁ 1.5 ସ୍ପୁନ୍ ପକାଇବି। ଆପଣମାନେ ନିଜ ଟେଷ୍ଟ ଅନୁସାରେ ଲୁଣଟାକୁ ୟୁଜ୍ କରିବେ। ତାପରେ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ତାପରେ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଯେହେତୁ ମୁଁ 2ଟା କଞ୍ଚା ଲଙ୍କା ଛେଚିକି ନେଇଛି ଆଗରୁ, ସେଥିପାଇଁ ଏଠି ଅଳ୍ପ ମୁଁ ଲଙ୍କା ପାଉଡ଼ର ୟୁଜ୍ କଲି। ଆପଣମାନେ ଯଦି କଞ୍ଚା ଲଙ୍କାଟା ଗୋଟେ ୟୁଜ୍ କରୁଛନ୍ତି, ତାହେଲେ ଏଇଟା ମଧ୍ୟ ଗୋଟେ ସ୍ପୁନ୍ ୟୁଜ୍ କରିବେ। ଏବେ ଏଇଟା ହେଇଗଲା। ତ ମୁଁ ଏଇଟା ଟିକେ ସମୟ ପାଇଁ କଭର୍ କରିକି ଛାଡ଼ିଦେବି ତାକୁ। ଅଳ୍ପ ଆଳୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ 3-4 ମିନିଟ୍ ପରେ ଏଠି ଦେଖିପାରୁଥିବେ, ଏଇଟା ଏବେ ସିଝିଗଲାଣି। ଥରେ ଘୋଡ଼େଇକି ବାହାର କରିସାରିଲା ପରେ ଏବେ ମୁଁ କ'ଣ କରିବି, ସେଥିରେ ଯେଉଁ ଟମାଟୋଟା ରଖିଥିଲି ସେଇଟା ଏବେ ପକାଇ ନେଉଛି ଆଉ ତାକୁ ଏବେ ମିକ୍ସ କରିନେବି ଭଲ ଭାବରେ। ଆଳୁ ଆଉ ଛତୁଟା ଟିକେ ଅଳ୍ପ ସିଝିଲା ପରେ ହିଁ ଆପଣମାନେ ଟମାଟୋଟା ପକାଇବେ, ଆଗରୁ ପକାଇବେନି ତାକୁ। ଟମାଟୋଟା ପକାଇ ସାରିଲା ପରେ ମୁଁ ଆଉ ଅଳ୍ପ ସମୟ ତାକୁ ଘୋଡ଼େଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ଏଇ ଟାଇମ୍ରେ ମିଡ଼ିୟମ୍ରେ ରଖିନେବି ତାକୁ। ପ୍ରଥମରେ ମୁଁ ତାକୁ ହାଇରେ ଭାଜୁଥିଲି। ଏବେ ମୁଁ କଭର୍ଟା କାଢ଼ିକି ସେଥିରେ ଅଳ୍ପ ଛତୁ ମସଲା ପକାଇବି। 1 ଟିସ୍ପୁନ୍ ନେଇଛି ଏଥିରେ। ତାପରେ ପୁଣି ଥରେ ଘୋଡ଼େଇକି ଛାଡ଼ିଦେବି। ତାପରେ ଏବେ ଦେଖିପାରୁଥିବେ, ଏଇଠି ମୁଁ ବାହାର କଲା ପରେ ଏଇଟା ପୁରା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଖୁବ୍ ଅଳ୍ପ ଜିନିଷରେ ହିଁ ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏଥିପାଇଁ ଅତ୍ୟଧିକ ମଧ୍ୟ କିଛି କରିବା ଦରକାର ନାହିଁ, ଏଇଟାକୁ ଏମିତି ଭାଜିକି ଖାଇଲେ ହିଁ ଭଲ ଲାଗେ। ଆପଣମାନେ ଦେଖିପାରୁଥିବେ, ରେସିପିଟା ମଧ୍ୟ ପ୍ରିପେୟାର ହେଇଗଲା। ତ ମୁଁ ତାକୁ ପ୍ଲେଟ୍କୁ ବାହାର କରିନେଲି। ଆପଣମାନଙ୍କୁ ଯଦି ଆଜି ମୁଁ ଯେଉଁ ଏଇ ଭିଡ଼ିଓଟା ସେୟାର କଲି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।